ଦିନେ ଗୋଟେ ଛୋଟ ପିଲା ଆଦିତ୍ୟ ପ୍ରଥମ ଥର ପାଇଁ ଗୋଟିଏ ପ୍ରାଚୀନ ମନ୍ଦିରକୁ ଯାଇଥିଲା। ସେ ଦେଖିଲା ଲୋକମାନେ ଦୀପ ଜାଳୁଛନ୍ତି, ପ୍ରଦକ୍ଷିଣ କରୁଛନ୍ତି ଓ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଛୋଟ ପିଲା କେତେ ଅବା ଦୁନିଆ ଦେଖିଛି। ଆଦିତ୍ୟ ଜିଜ୍ଞାସାର ସହ ପୁରୋହିତଙ୍କୁ ପଚାରିଲା, କାହିଁକି ଆମେ ଏସବୁ କରୁଛୁ? କ'ଣ ଭଗବାନଙ୍କୁ ଖୁସି କରିବା ପାଇଁ? ପୁରୋହିତ ଟିକେ ହସି ଦେଇ କହିଲେ, ନାଇଁ ପୁଅ, ଏସବୁରେ ଗଭୀର ତତ୍ତ୍ୱ ଲୁଚି ରହିଛି। ଦୀପ ଜାଳିବା ଦ୍ୱାରା ଅନ୍ଧକାର ହଟିଥାଏ, ଆମ ମନରୁ ମଧ୍ୟ ଅଜ୍ଞାନ ଦୂରେଇଥାଏ। ଓମ୍ ଉଚ୍ଚାରଣ କଲେ ଆମ ମନ ଶାନ୍ତି ପାଏ। ପ୍ରଦକ୍ଷିଣ କଲେ ଆମେ ପୃଥିବୀର ଶକ୍ତିକୁ ଗ୍ରହଣ କରିଥାଉ। ଏହାର ଅର୍ଥ ଆମର ଧର୍ମ କେବଳ ପୂଜା ନୁହେଁ, ଏହା ବିଜ୍ଞାନ, ପ୍ରକୃତି ଓ ଜୀବନର ସତ୍ୟ ସହିତ ଜଡ଼ିତ। ଆଦିତ୍ୟ ଏହା ଶୁଣି ଆଶ୍ଚର୍ଯ୍ୟ ହେଲା ଓ ଭାବିଲା, ତାହେଲେ ଧର୍ମ ମାନେ କେବଳ ମୂର୍ତ୍ତି ପୂଜା ନୁହେଁ, ଏହା ଗୋଟିଏ ଜୀବନ ଶିକ୍ଷା। ସେହିଦିନ ଆଦିତ୍ୟ ପ୍ରତ୍ୟେକ କାର୍ଯ୍ୟକୁ ସମ୍ମାନ କରିବା ଶିଖିଲା ଏବଂ ଜୀବନରେ ପ୍ରକୃତି ସହିତ ସମନ୍ୱୟ ରହିବାକୁ ଆରମ୍ଭ କଲା। ଏଥିରୁ ଆମେ କ'ଣ ଶିଖିଲେ? ହିନ୍ଦୁ ଧର୍ମର ପ୍ରତ୍ୟେକ ପ୍ରଥାରେ ବିଜ୍ଞାନ, ପ୍ରକୃତି ଓ ଦାର୍ଶନିକ ସତ୍ୟ ଲୁଚିଥାଏ। ଏହାକୁ ବୁଝିଲେ ଜୀବନ ସୁନ୍ଦର ହୁଏ।